ତମ ମତେ ପଦନ ଡାକ ତମ ମତେ ପଦନ ଡାକୁଛ ପଦନ ଶୁଭୁଛି ଆରେ ହଦେ ପଦୁ ହଁ ପଦୁ ଡାକ ହଁ ପଦୁ ତୁ ଇଡିଗିଟି ନାଥିଲା ପ୍ୟାନ୍ ନାଥିଲା ତୋ ଧନରେ ହାତ ମାରି ଏଇ ମନ ଭିତରେ ମୁଁ ରଖୁଥିଲି ରହିଲ ରହିଲ ତ ଅଲଗା ଉଦ୍ଦେଶ୍ୟ ହାତ ନଥିଲ ତ ଭାଇ ବୋଲି ଭାବୁଛୁ ତୁ ଅଲଗା ଆଡେ ପଳଉଛୁ ଏକଥା ଛାଡିଲୁ ପଦୁ ଦେଖିଲୁ ଏ ଜିନିଷଟା ଦେଖ ଭଲସେ ଦେଖ ଏ ଯୋଉ ଚିତ୍ର ଅଙ୍କା ହେଇନି ମତେ ଏଇଭଳିଆ ଗୋଟେ ଇଟାଟେ ଦରକାର ଏଇଭଳିଆ ଇଟା କରିପାରିବୁନି କି କଥା ଭାଇ ବନେଇ ପାରିବିନି ଗାଁରେ ଆମର ଯୋଉ ପୂଜାର ମୂର୍ତ୍ତି ତିଆରି ହୁଏନି ହଁ ହଁ ତାକୁ ମୁଁ ତିଆରି କରେ ଆଉ ତାକୁ ଟିକେ ପାଲିସି ପୋଲିସ ମୁଁ କରେ ଏଇ କଥା ମୁଁ ଶୁଣିବାକୁ ଚାହୁଁଥିଲି ଯାଅ ଯା ବନେଇ ଦିଅ ଧର ନା ନା ଭାଇ ଏକୁ ତମେ ରଖ ଇଏ ମୋ ମନରେ ରହିଗଲା ଛାଞ୍ଚଟା ମୁଁ ବନେଇ ଦଉଛି